ସମାଜକୁ ଗ୍ରହଣ କରନ୍ତି କି ମୁଁ ଏଇଥିପାଇଁ ପଚାରୁଛି ଯେ ଜଣେ ପୁଅ ଭାବରେ ଆପଣ ନିଜକୁ ଦେହ ସାରା ଟାଟୁ କରିପାରିବେ, ଆପଣ ଭଲ ସୁନ୍ଦର ଭାବରେ ଦାଢ଼ି ରଖିପାରିବେ, ଆଖିରେ ଆପଣ ଗୋଟେ ହୁଡ଼େଇକି ଲଗେଇ ପାରିବେ, କାନରେ ଲଗେଇ ପାରିବେ, ରାତିରେ ଅନ୍ୟମାନଙ୍କ ସହିତ ଅଭିନୟ କରିପାରିବେ, କିନ୍ତୁ ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଶାଢ଼ୀ ପିନ୍ଧିବେ, ମୁଣ୍ଡରେ ଓଢ଼ଣା ଦେଇକି ରହିବେ, ନାରୀ ସ୍ୱାଧୀନତା ଯେତିକି ରହିବା କଥା ତାକୁ ଆପଣ ଟିକେ ଦିଅନ୍ତିନି କି? କେବେ ନୁହଁ। ଆଚ୍ଛା, ମୁଁ ସବୁବେଳେ ଚାହେଁ ଯେ ନାରୀଟେ ନିର୍ଭୟରେ ପଦାରେ ବୁଲୁ, ଗୋଟେ ନାରୀ ଏମିତି କିଛି ନ କରୁ ଯୋଉଟା କି ଅନ୍ୟ ଆଖିକି ଖରାପ ଦେଖାଯିବ। ଯଦି ଗୋଟେ ନାରୀ ରାତି 12ଟା ରାତି 2ଟାରେ ସୁରକ୍ଷାରେ ବାହାରେ ବୁଲି ପାରିବନି, ତାହେଲେ ଆମ ପୁରୁଷମାନେ ହିଁ ଠିକ୍। ଆପଣଙ୍କ ପତ୍ନୀଙ୍କୁ ଆପଣ ସେଇ ସ୍ୱାଧୀନତା ଦେଇଛନ୍ତି? ନିହାତି ପଚାରିବେ। କିନ୍ତୁ ଆମେ ତ ଦେଖୁଛୁ ତାଙ୍କୁ ଘର ଭିତରେ ବି ସବୁବେଳେ ମୁଣ୍ଡରେ ଓଢ଼ଣା ଲଗେଇ ରହିବା ପାଇଁ ପଡେ ନା, ଏଇଟା ଗୋଟେ ବହୁର ସଂସ୍କାର ଶାଶୁ ଶ୍ୱଶୁରଙ୍କ ସହିତ ଚଳିବାରେ? ଗୋଟେ ଛୋଟ କମେଡିଟେ ମୋ ମିସେସ୍ ସବୁବେଳେ କହିଲେ ଯେ ଟିକେ ନାଇଟ୍ ପିନ୍ଧିବି, ତ କହିଲେ ହଉ ପିନ୍ଧିବ ହଉ କ'ଣ। ସେଠୁ ଗୋଟେ ଟାଇମ୍ ମୁଁ କିଛି ଦିନ ପରେ ବାହାରକୁ ଯାଇଥିଲି ଯାତ୍ରା ଶୋ ସାରିକି 15-20 ଦିନ ପରେ ଆସିଲା ବେଳକୁ ମୁଁ ଘରେ ଜଣେଇନି କିନ୍ତୁ ସେ ନାଇଟ୍ ପିନ୍ଧିଛି। ପୁଣି କିଛି ମାସ ପରେ ଆଉ ପିନ୍ଧିଲେନି, କହିଲେ କ'ଣ ହେଲା ନା ଏଇଟା କମ୍ଫର୍ଟେବୁଲ୍ ଲାଗୁନି। ତ ମଣିଷକୁ ତା ଚିନ୍ତାଧାରାରେ ବଞ୍ଚିବାକୁ ଦିଅ, ନିଜେ ରିଏଲାଇଜ୍ କଲେ ସବୁ ସଲ୍ଭ ହେଇଯିବ। ଘର ପରିବାର ଛାଡ଼ିକି ବହୁତ ସମୟ ବାହାରେ ରହିବା